ହେଇଟା ପାକଲା ହେଇଟା ଭଲ ହେଇଟା ପାଚି କେତେ ଖା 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 କଞ୍ଚା ଭଲ ଲାଗିବ ନା କଞ୍ଚା ଗୋଟେ ଭଲ ଲାଗେ ଏଇଟା ପାକଲା ହେଇ ମିଠା ଲାଗୁଛି ପାକଲା ଗୁରା ମିଠା ପାକଲା ନାଇଁ ହେଇରା ଗଳି ପଇଲା ଏ ବା ଗଳି ପଇଲା একটা ବି ଗଳି ପଇଲା ହଲେଇ ଦେଲେ ସେ ହଲିଯିବ ନାଇଁ ନାଇଁ ତୁମେ ତ ସୁନ୍ଦର ହେ ମଣିମା ତୁମେ ତ ଲବଣ ଚୁନ୍ଦର ଏ ହେଲା ବଇଁଚ କୋଳି ଯାଇଛ ଏ କାମାଳୁ ଆଇବେ ରବି ତମେ ତ ନାଣ୍ଡୁଆ ବର